私はもう死んでる。かせ。Rapre ଭାଷା ଅନନ୍ତ ମୋର ସେ କଳା ଦିଗନ୍ତ ଅଭିମାନର କରି ସେ ଅନ୍ତ କୁକ ବରାଏ ମରିଚିକା ସେଠି ବସି ଶାନ୍ତ ଗଲିଣି ଥକି ମୁଁ ହେଲିଲି କ୍ଳାନ୍ତ ମାନି ନିହାର ଏଠି କଳାରେ ତରାଜୁ ମାପେ ଚାରିପଟ ଭାରି କାହାର ସାଥିରେ ରହିଲେ ପରିବାର ନହେଲେ ହାକାର ବିଲଳ ବିଷୟରେ ଦେମି ମୁଁ ଦଂଶ ଚୁପ୍ ରହିଲେ ଯେ ବୁଡ଼ିବ ବଂଶ କିଏ ଯେ ରାପଣ କିଏ ଯେ କଂସ ଭୁଲ ବାଟ କେଲେ ହେଲା ଯେ ଧ୍ୱଂସ ପିଲା ଏଇ ଏ ସାହସ ସ୍ୱର୍ଗ ତୁଲ୍ୟ ବଢ଼ିଲେ ଶୂନ୍ୟ ବଢ଼େ ମୂଲ୍ୟ କେତେ ଯେ ପାପି କେତେ ଯେ ଗୁଣ୍ୟ ଚିତ୍ରଗୁପ୍ତ ଲେଖିଛି ପୋଥିରେ କେତେ ଯେ କରିଛି ପାପ ପୁଣ୍ୟ ଜୀବନ ଧନ୍ୟ ମୋର ସେ ବାଜ ଗଣ୍ୟ ଆବେ ତର ଯେ ତୋଳା ଚାଲିଛି କେତେ ଯେ କରିଛି ପାପ ପୁଣ୍ୟ ଜୀବନ ଧନ୍ୟ ଏ କଥା ଭାରି ସାମାନ୍ୟ ମରଣ ବେଳେ ଯେ ଏକୁଟିଆ ତୁ ପଇସା ପଛରେ ଧାଇଁ ଧାଇଁ ଆଖିରୁ କୁମ୍ଭୀର ଲୁହ ବାହାରେ ତ ମଲା ମୁହଁଟାକୁ ଚାହିଁ ଚାହିଁ ହେଲେ ବି ଦୁଃଖ ଜମା ନାହିଁ ଲୁହନା ଗଡ଼ାଏ କାହା ପାଇଁ ଆରେ ନାଇଁ ନାଇଁ ଲାଗେ ବିସ୍ତାପ ଠିକ୍ ଥିଲେ ଠିକ୍ ନହେଲେ ପଶ୍ଚାତାପ ନାଇଁ ଅଭାବ ସାଙ୍ଗର ବଲେ ବସିକି ଭାବ କିଏ ଯେ ନିଜର କିଏ ଯେ ସାପ ଦେବେ ଆଘାତ ମଣିଷ ଜାଣେ ମୂଲ୍ୟ ମଣିଷ ତାର ହେଲେ ଦେଖିବ ଯାରେ ହାଁ ଏଇ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ନିଜେ ନିଜକୁ ମାରେ ନିଜେ ନିଜକୁ ହାରେ ଲୁହ ବହେ ମୁଷଳଧାରେ କଷ୍ଟ ନୟନ ଯୁଗୁଳ କହି ନ ପାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ନିଜେ ନିଜକୁ ମାରେ ନିଜେ ନିଜକୁ ହାରେ ଲୁହ ବହେ ମୁଷଳଧାରେ କଷ୍ଟ ନୟନ ଯୁଗୁଳ କହି ନ ପାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ବିଅର ମାରି ଗିଅର ପକେଇ ଲାଗିଲେ ପିଲା ଯେ ଉଠିବ ପକେଇ କାନ୍ଦିବେ ମାଇପି ଧକେଇ ଧକେଇ କହୁଛି ଲାଗେ ନା ସେଥିପାଇଁ ମୋ ପରି ଖାସ କେହି ନାହିଁ ଯେ ଏରିଆରେ ଏବେ ଦୁନିଆ ଶୋଇବ ରାତିକି ପାପ କରିଛି ପତିକି ପତିକି କଟୁଛି ମୁଣ୍ଡ ଜଳୁଛି ପୃଥିବୀ ବିଜ୍ଞାନ ବଚାଏ ମଣିଷ ଜାତିକି ମଣିଷ ମାରେ ମନୁଷ୍ୟ ଜାତିକି ଏଇଠି କିଏ ଯେଠି ମୋ ବିବେକ ପ୍ରଶ୍ନ ପଚାରେ ହଁ ଏଇ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ସନ୍ତୁଳାଏ ଜୀବନ କଟି ଚାଲିଛି ବ୍ୟସ୍ତତାରେ ସମାଜ ଲୁଚାଏ କଥା କଳା ଦାଗ କେତେ ବ୍ୟବସ୍ଥାରେ ଗୋଲାପୀ ଗାନ୍ଧୀ ମୁଣ୍ଡ ଦେଖି ଭାବନା ବଦଳି ପାରେ ମୂଲ୍ୟ 2000 ଭରସା ଭାଙ୍ଗି ପାରେ ଜୀବନ 2 ଦିନର ସପନ ଦେଖେ ପୂରଣ କରେ ଆଗକୁ ବଢ଼େ ମାଡ଼ି ଚାଲେ କଟୁଛି ଦିନ ତୋର କେଜ କୋହ ଘରେ ଚାମ୍ବଡ଼ିଲେ କରିବ ମରେ ଭୋକିଲା ପେଟ କ୍ରାଇମ କରେ ଦାଇ କିଏ ଏଠି କିଏ ନ ଜାଣିପାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ନିଜେ ନିଜକୁ ମାରେ ନିଜେ ନିଜଠୁ ହାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ କଲମ କାଳିରେ ଲେଖିଛି କେତେ ଯେ କଷ୍ଟ ମାଲ ମାରି ପରା ମତି ତ କଷ୍ଟ ଶୁଣିବୁ କେବେ କହ କହିବି କାହାକୁ ସତ୍ୟ କହ କିଛି ନ ମୁଁ ବୁଝି ନପାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ନିଜେ ନିଜକୁ ମାରେ ନିଜେ ନିଜଠୁ ହାରେ ଏ ମତିଭ୍ରଷ୍ଟ ମନ କିଛି ନ ଜାଣିପାରେ ବେ